ବଢ଼ିଲା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଅଡ଼ୁଆ। ଅସ୍ତରଙ୍ଗ ବ୍ଲକରେ ଚାଲିଛି ବିଜେଡିର ଗୁଣ୍ଡାଗର୍ଦ୍ଦି। ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ମନ୍ତ୍ରୀ ଓ ଅଧ୍ୟକ୍ଷଙ୍କ ଗିରଫ ଦାବି କଲା ବିଜେପି। କାକଟପୁର ମଙ୍ଗଳା ମହାବିଦ୍ୟାଳୟ ଅଧ୍ୟକ୍ଷ କାଳିଚରଣ ପଟ୍ଟନାୟକଙ୍କୁ ମାନସିକ ଚାପ ଘଟଣାକୁ ନେଇ ବଢ଼ୁଛି କ୍ରୀଡ଼ାମନ୍ତ୍ରୀଙ୍କ ଅଡ଼ୁଆ। ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ଗିରଫ ଦାବି କଲା ବିଜେପି, ଯାହାକୁ ନେଇ ବିଜେପି ନେତା ରବି ମଲ୍ଲିକଙ୍କ ଅଧ୍ୟକ୍ଷତାରେ କାକଟପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲା ଦଳ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ଏହି ଘଟଣାରେ ସଂଶ୍ଳିଷ୍ଟ ରହିଥିଲେ ମଧ୍ୟ କାହିଁକି ଚୁପ୍ ରହୁଛନ୍ତି ସରକାର? ବ୍ଲକ ଅଧ୍ୟକ୍ଷ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ମଧ୍ୟରେ ରହିଛି କି ଆପୋଷ ବୁଝାମଣା? ଏ ଯେଉଁ ବ୍ୟବହାର ଉପରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କର ଦାବି, ତାଙ୍କର ଗିରଫ ଦାବି କରୁଛୁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ ଆଉ ତୁରନ୍ତ ଗିରଫ କରାଯାଉ। ଏ ଗଣଧାରଣାକୁ, ଆନ୍ଦୋଳନକୁ ସଫଳ କରିବା ପାଇଁ ଆମେ ରାଜ୍ୟସ୍ତରୀୟ ନେତାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ଯେମିତି ସ୍ୱାଧୀନ ନାୟକ ତୁଷାର ବେହେରାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ଧାରଣାରେ ବସିବୁ। ରାଜ୍ୟରେ 5G ସ୍ୱଚ୍ଛତାକୁ ନେଇ ଡିମ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ କିନ୍ତୁ ଚିତ୍ର ଭିନ୍ନ। ଶିକ୍ଷାଦାନ କରୁଥିବା ଜଣେ ଗୁରୁଙ୍କୁ ଏତେ ପରିମାଣରେ ମାନସିକ ଚାପ ଦିଆଯାଉଛି ଯେ ସେ ଆତ୍ମହତ୍ୟା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ଯଦି ଏହି ଘଟଣାରେ ପୋଲିସ କାହାକୁ ଗିରଫ ନ କରେ, ବିଜେପି ଧାରଣା ଜାରି ରଖିବ ବୋଲି ଚେତାବନୀ ଦେଇଛି। ଆମେ ଆଶା କରୁଛୁ ସରକାର ନିଶ୍ଚିତ ରୂପେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଯଦି ନ ନିଅନ୍ତି ଆମ ଦଳ ତରଫରୁ ଯାହା ନିଷ୍ପତ୍ତି ହେବ ଫେର ପୁନର୍ବାର ଆମେ ଆଗାମୀ ଦିନରେ ଏ ସଂଗ୍ରାମ ଜାରି ରଖିବୁ। ତେବେ ରାଜ୍ୟରେ ଖୋଦ ମନ୍ତ୍ରୀଙ୍କ ବିରୋଧରେ ଯଦି ଏଭଳି ସାଂଘାତିକ ଅଭିଯୋଗ ଆସେ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିଏ? କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।